କିନ୍ତୁ ଆସନ୍ତା ଜୁନ୍ 4 ତାରିଖ ହେଉଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠା ସ୍ନାନ। ମହାପ୍ରଭୁ 108 କୁମ୍ଭରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହେବେ ଏବଂ ତାପରେ ଜୁନ୍ 20 ତାରିଖ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପାଇଁ ରଥ ନିର୍ମାଣର ଯେଉଁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ପ୍ରାୟ ଶେଷ ହୋଇସାରିଲାଣି। ମୁଁ ମୋ କ୍ୟାମେରା ପର୍ସନ୍ ଗୋପାଳକୁ କହିବି ପୁରା ଦେଖେଇବେ ଯେ କିଭଳି ଭାବେ ଚକ ଅଖ ନିର୍ମାଣ ଶେଷ ହେବା ପରେ ଚକ ଅଖ ପୁରାପୁରି ଫିଟିଂ ହୋଇସାରିଲାଣି ଏବଂ ଏଇ ଯେଉଁ ଅଖ ଗୁଡ଼ିକ ରହିଛି ସେ ଅଖ ଉପରେ ଦଣ୍ଡା ପଡ଼ିବ ଏବଂ ଦଣ୍ଡା ପଡ଼ିସାରିଲା ପରେ ଗରଗରା ପଡ଼ିବ। ଗରଗରା ପଡ଼ିସାରିଲା ପରେ ଗୟଳ ମୋଡ଼ା ହେବ ଏବଂ ଗୟଳ ପରେ ଚାରି ନାହାକା ଉଠିବ ଏବଂ ଚାରି ନାହାକା ପରେ ଛକାଟ ଉଠିବ, 14 ନାହାକା ଉଠିବ। ପୁରା ଏ କାର୍ଯ୍ୟ 14 ନାହାକା ପର୍ଯ୍ୟନ୍ତ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଶେଷ ହୋଇଗଲାଣି। ଆମ ସହିତ ନରସିଂହ ମହାପାତ୍ର ଅଛନ୍ତି ଯିଏକି ମୁଖ୍ୟ ମହାରଣା ତାଳଝୋଦ ରଥର। କ'ଣ କହିବା ନରସିଂହ ଭାଇନା, ପୁରା କାର୍ଯ୍ୟ ଶେଷ ହୋଇଗଲାଣି, ମାନେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ, ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ, ପ୍ରାୟ ତୃତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୋଇଯିବ। କ'ଣ କ'ଣ ସବୁ ଶେଷ ହୋଇଗଲାଣି? ଆମର ବର୍ତ୍ତମାନ 3 ରଥର ଚକତକ ସବୁ କମ୍ପ୍ଲିଟ୍ ସରି, ଅଖତକ କମ୍ପ୍ଲିଟ୍ ସରି, ଚକ ଅଖ ସଂଯୋଗ ହୋଇଗଲାଣି। ହେଇକି ବର୍ତ୍ତମାନ ଚକ ଗୁଡ଼ାକ ଖରାପ ହେଉଛି ବୋଲି ଚାଞ୍ଚ ଘୋଡ଼ିଆ ହେଇକି ଥୁଆ ହେଇଛି। ଇଆଡ଼େ ଦଣ୍ଡା କାମ ଚାଲିଛି, ଦଣ୍ଡା କାମ ଚାଲିବା ଭିତରେ ଇଆଡ଼େ ଚାଳି ଭିତରେ ଗରଗରା ହଣା ହେଇକି ରେଡ଼ି ହେଇକି ଥୁଆଲାଣି ବିନ୍ଧ ମଧ୍ୟ। ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ଗୋଟେ ରଥର କେତୋଟି ଗରଗରା, କେତୋଟି ଗୟଳ, କେତୋଟି ଦଣ୍ଡା, କେତୋଟି 14 ନାହାକା, ଇଏ ପୁରା ବିସ୍ତୃତ। ଆମର ବଳରାମଙ୍କ ରଥର 14 ଚକ, 14 ଚକ, 7ଟି ଅଖ, ଏଇଭଳିଆ ପର୍ଯ୍ୟାୟରେ ଆମ ଚକ ଭକ ସବୁ କାମ ସରିଯାଇଛି। ୟା ଦେହରେ ଯୋଡ଼ିଏ ମାତ୍ର ଗରଗରା ରହେ, ଯେଉଁ ଗରଗରାରେ ସ୍ନାନ ପୁଣ୍ୟକୁ ଆମର 4 ନାହାକା ଉଠିବ, ସେ 4 ନାହାକା ମଧ୍ୟ ସରିଗଲାଣି, ଆଉ 1 ନାହାକା ତିଆରି ଚାଲିଛି। ଆଉ ଇଆଡ଼େ ମଠା କାଠ 3ଟାକ ଯେଉଁ ଭୂଇଁ ରଥର ଛକାଟି ଉପରେ ଦିଆ ହେଇକି ଯେଉଁ ଭୂଇଁ ତିଆରି ହେବ, ସେ ଭୂଇଁର କାଠ ସବୁ ହଣାହଣି ହେଇକି ବିନ୍ଦଲ ଭାଲ ହେଇକି ସବୁ ରେଡ଼ି ହେଇକି ସେ ଥୁଆ ହେଇଛି। ଏପଟେ 14 ନାହାକା ମଧ୍ୟ ସରିବା ଉପରେ ଆଣି, ଆଉ 1 ଖଣ୍ଡେ ଅଛି ନା କ'ଣ, ଏତକ ସରିଗଲେ ସେ 14 ନାହାକା କାମ ଶେଷ, ଗରଗରା କାମ ଶେଷ। ଏମିତି ବର୍ତ୍ତମାନ ଏଇନେ ଦଣ୍ଡା କାମ ଚାଲିଛି 3 ଦିନ ଆଣି, ଦଣ୍ଡା ହଣା 9 ଦଣ୍ଡା ହଣା ହେଇସାରିଲା ପରେ ସମୁଦାୟ 11ଟା କାମ ଦଣ୍ଡା ଫିଟିଂ ହେବ। କେତେ ଭାବର ସହିତ ଆପଣ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି, କାରଣ ଭାବର ଠାକୁର ଭାବଗ୍ରାହୀ, ସିଏ ଭାବ ନଥିଲେ ମହାପ୍ରଭୁଙ୍କ ରଥ ନିର୍ମାଣ ମଧ୍ୟ ସମ୍ଭବ, ଭାବ ନଥିଲେ ଏଇ କାମ କିଛି କରିପାରିବନି, ଯଦି ଭକ୍ତି ନାହିଁ ତାହେଲେ କିଛି କରିପାରିବନି। ମୁଁ ଶବ୍ଦଟା ସେଠି ରହିଲେ ସବୁଠୁ ଖରାପ ହେବ, ତେଣୁକରି ମହାପ୍ରଭୁଙ୍କ ପାଖରେ ଶରଣ ପଶି ମହାପ୍ରଭୁଙ୍କ ପାଖରେ ମୁଁ ଏଇଭଳି ଅବସ୍ଥାରେ କାମ କରିଚାଲିଛି, କାହା କଥା କହିବି, ମୋ କଥା ମୁଁ କହିବି। ମହାପ୍ରଭୁଙ୍କୁ ଡାକି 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 ମୋ ଦିନ ଯାଉଛି, ମୁଁ କେବଳ ମହାପ୍ରଭୁଙ୍କୁ ଡାକୁଛି, ମହାପ୍ରଭୁ ଦିନ ପରେ ଦିନ ଚାଲିଯାଉ, ରାତି ପରେ ରାତି ଚାଲିଯାଉ, ଯେମିତି ମହାପ୍ରଭୁଙ୍କ କାମ ଆପଣଙ୍କର କେମିତି ସବୁ ଛିଙ୍ଗିଯାଉ। ମୁଁ ଦେଖେଇବାକୁ ଚାହିଁବି ପୁରା ବିସ୍ତୃତ ଭାବେ ରଥ ଯେଉଁ ନିର୍ମାଣର ପ୍ରକ୍ରିୟା, ସେ ପ୍ରଣାଳୀ, ସେ ବର୍ଣ୍ଣନାକୁ ମୁଁ ଦେଖେଇବି। ଆମେ ଏବେ ଅଛୁ ଦର୍ପଦଳନ ରଥ ଠିକ୍ ସମ୍ମୁଖ ଭାଗରେ ରହିଛୁ ଏବଂ ଦର୍ପଦଳନ ରଥର ହେଉଛି 12ଟି ଚକ ରହିଛି ଏବଂ 12ଟି ଚକରେ ମୁଁ ପୁରା ଦେଖେଇବାକୁ ଚାହିଁବି ଏଗୁଡ଼ିକ ହେଉଛି ଅଖ। ଏଇ ଯେଉଁ ଅଖ ରହିଛି 6ଟି ଅଖ ରହିଛି, 6ଟି ଅଖ ଉପରେ ଦଣ୍ଡା ପଡ଼ିବ ଏବଂ ଏଠି ଗରଗରା ପଡ଼ିବ ଏବଂ ଗରଗରା ପଡ଼ିସାରିଲା ପରେ ସେ ଗରଗରା ଉପରେ 4 ନାହାକା ପଡ଼ିବ ଏବଂ 4 ନାହାକା ପଡ଼ିବା ପରେ ଦଣ୍ଡା ପଡ଼ିବ, ଦଣ୍ଡା ପଡ଼ିସାରିଲା ପରେ ଗୟଳ ମୋଡ଼ାଯିବ ଏବଂ 4 ନାହାକା ଯେଉଁ ଉଠିବ ସେ ଏଠି ଆମେ ଦେଖାଉଛୁ, ଇଏ ହେଉଛି ଦଣ୍ଡା କାଠ। ଏକ ଆପଣ ଦେଖିବେ 11ଟି, 9ଟି ଦଣ୍ଡା, 2ଟି ମୁହାଁଟ ଏବଂ ସେହିଭଳି ଭାବେ 7ଟି ଦଣ୍ଡା, 2ଟି ମୁହାଁଟ ଏବଂ ତାଳଧ୍ୱଜ ରଥର ସେମିତି 9ଟି ଦଣ୍ଡା, 2ଟି ମୁହାଁଟ, 11, 11, 9 ଏଇ ଯେଉଁ ଦଣ୍ଡା ପଡ଼ିବ, ଦଣ୍ଡା ପଡ଼ିସାରିଲା ପରେ ଗୟଳ ମଡ଼ାଯିବ ଏବଂ 14 ନାହାକା ଉଠିବ, ଛକାଟ ଉଠିବ, 14 ନାହାକା ଉଠିବ। ଯେଉଁ 14 ନାହାକାଟି ଉଠିବ ତାହା ରଥ ସଦୃଶ ହୋଇଯିବ। ଆପଣ ଏବେ ରଥର ପୂର୍ଣ୍ଣାଙ୍ଗ ବୟବ ଦେଖିପାରୁନାହାନ୍ତି, କାରଣ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ ହୋଇଯାଇଛି। ଯେତେବେଳେ 14 ନାହାକା ଉଠିବ, ପୁରା ଗୋଲି ହେଇକିରି ଯେଉଁ 14 ନାହାକା ଉଠିବ, ସେତେବେଳେ ହିଁ ରଥ ପୁରା ସମ୍ପୂର୍ଣ୍ଣ ହେବ ଏବଂ ରଥର ପ୍ରକ୍ରିୟା ଆରମ୍ଭ ହୋଇଯିବ। ସକ୍ସେସ୍ କ୍ୟାନ୍ ବି ସିମ୍ପଲ୍ ୱିଥ୍ TSG ଗୁରୁକୁଲ, ଏଣ୍ଡଲେସ୍ କ୍ୟାରିୟର, ରାଇଟ୍ ମୁଭ୍ ଫର୍ ବ୍ରାଇଟ୍ ଫ୍ୟୁଚର। TSG ଗୁରୁକୁଲ, ଫୋନ୍ 9438782020